ପିଲାମାନେ କେମିତି ଅଛ? ଭଲ ଅଛ? ଆଜି ଆମେ ଗୋଟେ ଗପ ପଢିବା। ଗପର ନାଁ ହେଉଛି ସିଂହର ଗୁମ୍ଫା। କଣ? ସିଂହର ଗୁମ୍ଫା। ଥରେ ବିଲେଇ ଆଉ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। କିଏ ବଣକୁ ବୁଲି ବାହାରିଲେ? ବିଲେଇ ଆଉ ତା ସ୍ତ୍ରୀ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ବଣ ଭିତରେ କଣ ଦେଖିଲେ? ପାହାଡ଼ ଗୁମ୍ଫା। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡକୁ ସିଂହଟିଏ ଆସୁଥିଲା। କିଏ ଆସୁଥିଲା? ସିଂହଟିଏ ଆସୁଥିଲା। ଏହା ଦେଖି ବିଲେଇ ଆଉ ତା ସ୍ତ୍ରୀ ଡରିଗଲେ। କିଏ ଡରିଗଲେ? ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ସିଂହଠାରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। କିଏ ଡରିଗଲା? ସିଂହ ଡରିଯିବାର ଦେଖି ମାଙ୍କଡ କହିଲା, ଡର ନାହିଁ ମୋ। ସିଂହ ଡରିଯିବାର ଦେଖି ମାଙ୍କଡ କଣ କହିଲା? ଡର ନାହିଁ ମୋ। ଗୁମ୍ଫାରେ ବିଲେଇ ଆଉ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। କିଏ କହିଲା? ସେମାନଙ୍କୁ ଆସିବାର ଦେଖି ବିଲେଇ ଆଉ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ ଆମ ପାଇଁ ଶିକାର ଧରି ଆସୁଥିବ। ଏକଥା ଯେମିତି ସିଂହ ଶୁଣିଛି ସେ ମାଙ୍କଡକୁ ନାତଟାଏ ମାରି ଡେଇଁ ପଳାଇଲା। କିଏ ନାତଟାଏ ମାରି ଡେଇଁ ପଳାଇଲା? ସିଂହ। ନାତ ଖାଇ ମାଙ୍କଡ କଚାଡ଼ି ହୋଇ ପଡ଼ିଲା। ନାତ ଖାଇ କିଏ କଚାଡ଼ି ହୋଇ ପଡ଼ିଲା? କେମିତି ଲାଗିଲା? କଣ ଆଜି ଖାଇକି ଆସିଛ ପିଲାମାନେ? କଣ ଖାଇକି ଆସିଛ? ତମେ କଣ ଖାଇଛ? କଣ? ଜୋରେ କୁହ। ଭାତ ତରକାରୀ। ତମେ କଣ ଖାଇକି ଆସିଛ ଆଜି? ଭାତ ଭଜା। ତମେ? ଭାତ ଭଜା। ତମେ କଣ ଖାଇକି ଆସିଛ? ଭେରି ଗୁଡ୍। ସେ ହବନି, ସେ